ଏଇଟା କେଉଁ ଗଛର ଫୁଲ କହିବେ? ମାନେ ମହୁମାଛିରା ଏମିତି ଅଛନ୍ତି ନା, ବହୁତ ଗୁଡ଼ିଏ ମହୁମାଛି ଅଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ଜୁହାର। ଆମେ ବର୍ତ୍ତମାନ ଏବେ ଘରେ ଅଛୁ। ଦେଖନ୍ତୁ ଆମ ଘର ଏଇଟା। ଏ ବର୍ତ୍ତମାନ ଆମେ ଘରେ ଅଛୁ। ଆଜି ତ କିଛି କାମ ନାହିଁ। ବର୍ତ୍ତମାନ ଆମେ ଘରେ ଥାଇକିରି ବର୍ତ୍ତମାନ ହେଲା କାଠ ମୋ ସ୍ତ୍ରୀ ଦେଖ କାମ କରୁଛି ଏଠି, ଦେଖିପାରୁଥିବେ। ଆଜି କିଛି କାମ ନାହିଁ ବୋଲି ନା ଘରେ ଅଛୁ। ଆଉ ଖରା ଏବେ ତ ଖରା ମାସ ପହଞ୍ଚିଲାନି। ଖରା ତ ବହୁତ ଖରା କାଟୁଛି। ଏମିତି ଖରା କାଟୁଛି ନା, ଦେଖ ସୂର୍ଯ୍ୟ ଦେବତାକୁ ଦେଖନ୍ତୁ କଟଗଲା, ମାନେ ବହୁତ ଖରା କାଟୁଛି। ଏବେ ବର୍ତ୍ତମାନ ଗାଧୋଇ ଯିବୁ। ଗାଧୋଇ ଆସିଲା ପରେ ଖାଇବୁ, ତାପରେ ଦେଖାହେବା। ଏବେ କିଛି କାମ ନଥିଲା ବେଳେ ଆମେ କାଠ ଏଠି ବର୍ତ୍ତମାନ ଡେରୁଛୁ। ଉଇ ନା ସେ ଉରୁମା କୁହନ୍ତି, ତମ ପଟେ କ'ଣ କୁହନ୍ତି କହିବେ। ବର୍ତ୍ତମାନ ଉଇ ନ ଖାଇବେ ବୋଲି ନା ଏଠି ଆମେ କାଠ ଛିଡ଼ା କରୁଛୁ। ଦେଖ ଆମର ତ ସେଇ ଗ୍ୟାସ୍ ଫ୍ୟାସ୍ ମାନେ ହିଟର୍ କିଛି ନାହିଁ। ଆମ କାଠରେ ରୋଷେଇ କରୁଛୁ। ବର୍ତ୍ତମାନ ଆମେ ଏତେ ଗରିବ ଯେ କହୁନାହିଁ, ଦେଖିପାରୁଥିବେ। ଏଠି ଆମେ କାଠ ଠିଆ କରୁଛୁ। କେନ୍ଦୁ କାଠ କେଜାଣି ଛିଡ଼ା କରିସାରିଲେ ଆମେ ବହୁତ ଖରା କରୁଛୁ। ଶୀଘ୍ର କରିଦେବୁ, ତାପରେ ଦେଖାହେବା। ଆମେ ବର୍ତ୍ତମାନ ଏବେ କାଠ ଫାଠ ସବୁ ଛିଡ଼ା କରିକିନା ଗାଧୋଇ ପାଧୋଇ ଖାଇକିନା ମୁଁ ବର୍ତ୍ତମାନ ଏପଟେ ଆସିଥିଲି। ଆପଣ ଦେଖିପାରୁଥିବେ ଆମ ଗାଁର ଭିଉ ଦେଖି ନିଅନ୍ତୁ ଆପଣମାନେ। ଦେଖିପାରୁଥିବେ ଆମର ଗାଁର ଭିଉ। ଏପଟେ ବର୍ତ୍ତମାନ ବିଲ ଅଛି। ବିଲ ଏପଟେ ପୁଆଳ ବୋଦା ଅଛି। ଏଠି ପୁଆଳ ବୋଦା ଅଛି। ଆମର ନୁହେଁ, ମାନେ ଆମ ସାହିର ପୁଆଳ ବୋଦାଟା ଦେଖିପାରୁଥିବେ। ଏପଟେ ମୁଁ ଆସିଥିଲି ବାହାର ପଟେ ଟିକେ। ମୁଁ ଘରକୁ ଯାଉଛି। ଆଉ କ'ଣ କହିବି, ମୁଁ ତ ମାନେ ଭିଡ଼ିଓ ନେଲା ମାନେ କ'ଣ କିରା କହିବି, କିଛି ସବୁ ମନେ ପଡ଼ିଥାଏ, କିନ୍ତୁ ଭୁଲିଯାଏ ସବୁ କେମିତି ଆଉ କ'ଣ କହିବି। ଆପଣମାନେ ତ ବହୁତ ଖୁସିରେ ଥିବେ, ମୁଁ ବି ଖୁସିରେ ଅଛି। ଏମିତି ଆପଣମାନେ ଖୁସିରେ ରୁହନ୍ତୁ, ମୁଁ ବି ଏମିତି ଖୁସିରେ ରହିବି। ମୁଁ ଗୋଟେ ଗଛ ଦେଖେଇବି, ସେଇ ଗଛର ନାଁ କ'ଣ କହିବି ହେଲା। ଗଛ ଫସି ଯାଇଛି, ଦେଖିଦିଅ। ଏଇଟା କେଉଁ ଗଛର ଫୁଲ କହିବେ? ମାନେ ମହୁମାଛିରା ଏମିତି ଅଛନ୍ତି ନା, ବହୁତ ଗୁଡ଼ିଏ ମହୁମାଛି ଅଛନ୍ତି। ଆଉ ଖରା କେମିତି କାଟୁଛି ଦେଖ। ମାନେ ଖରା ମାସରୁ ବଳିକିରି ଖରା କାଟୁଛି, ଦେଖିଦିଅ। ବର୍ତ୍ତମାନ ମୁଁ ଏବେ ଘରକୁ ଯାଉଛି, ତାପରେ ଦେଖାହେବା। ଏବେ ଘରକୁ ପହଞ୍ଚି ଯାଇଛି। ଏବେ ଘରକୁ ପହଞ୍ଚିକିନା ଟିକେ ତାପରେ ମୋବାଇଲ୍ ଚାର୍ଜ ନାହିଁ, ମୋବାଇଲ୍ ଚାର୍ଜ ବସେଇବି। ତାପରେ ଭିଡ଼ିଓରେ ପରେ ଦେଖାହେବା। ଚାରିଟା ପରେ ଦେଖାହେବା। ଏ ବର୍ତ୍ତମାନ ରହିଲି, ଟିକେ ଶୋଇବି, ରେଷ୍ଟ ନେବି ଟିକେ। ବହୁତ ଖରା କାଟୁଛି ଦେଖ। ଖରା ମାନେ ପ୍ରବଳ ଖରା କାଟୁଛି ଦେଖ। ଖରା ଏମିତି କାଟୁଛି ମୁଣ୍ଡ ଖରାପ ହେଇଯିବ, ଦେଖିନି। ଉଠିଲା ପରେ ତାର ଭିଡ଼ିଓ ଦେଖାହେବା। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଘରେ ଅଛି। ବର୍ତ୍ତମାନ ବାହାର ପଟେ ଟିକେ ବୁଲିଯିବି ଭାବୁଛି। ଆଜି ତ ସନ୍ଧ୍ୟା ହେଇଗଲାଣି, ଆଜି ଭିଡ଼ିଓ ବନେଇ ହେବନି। କାଲି ସକାଳେ ପୁଣି ଦେଖା। ଆମ ଘରେ ନା କୁକୁଡ଼ା ମାନେ ଏମିତି ଅଛନ୍ତି, ପୁରା ମୁଣ୍ଡ ଖରାପ। କୁକୁଡ଼ା ଅଛନ୍ତି ଯେଉଁ ପାଗଳ। ଦେଖିପାରୁଥିବ କୁକୁଡ଼ା। ପୁଣି ଆସିଲେଣି ଦେଖ କୁକୁଡ଼ା। ସନ୍ଧ୍ୟା ହେଇଗଲା ନା, ତାଙ୍କ ଶୋଇବା ପାଇଁ ଜାଗା ଖୋଜୁଛନ୍ତି। ଏବେ ସେମାନେ ଭିତରକୁ ବସିଲେ, ପୁଣି ବଲ୍ କିଛି ନାହିଁ। ବଲ୍ ମାନେ ସୁଇଚ୍ ଦିଆହେଇନି, ବଲ୍ ଜଳିଲେ ତାପରେ ରୋଷେଇ କିଛି ହେଇନି। ମୁଁ ତ ବର୍ତ୍ତମାନ ଏବେ ଘରେ ଅଛି। ତାପରେ ପୁଣି କାଲି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏତିକିରେ ରହୁଛି। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ କମେଣ୍ଟରେ ନିହାତି ମତାମତ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ଏତିକିରେ ରହୁଛି, ବାଏ।